ପାରାଦ୍ୱୀପରେ ଆଜିଠାରୁ ଆରମ୍ଭ ହେଲା ଦୁଇଦିନିଆ ଉପକୂଳ ସମରାଭ୍ୟାସ। ମିଳିତ ସମରାଭ୍ୟାସ ସାଗର କବଚ ଏକରେ ମେରାଇନ୍ ପୋଲିସ, କୋଷ୍ଟଗାର୍ଡ, ନାଭାଲ, ବନ ବିଭାଗ, ମତ୍ସ୍ୟ ବିଭାଗ, ଗୁଇନ୍ଦା ସଂସ୍ଥା ଭଳି ଏକାଧିକ ବିଭାଗ ସାମିଲ ହୋଇଛନ୍ତି। ଉପକୂଳ ସହିତ ଜଳପଥରେ ମଧ୍ୟ କଡ଼ା ପ୍ରହରା ଦିଆଯାଉଥିବା ବେଳେ ପାରାଦ୍ୱୀପରେ ପ୍ରତିଟି ଜାଗାରେ ଚେକିଂ କଡ଼ାକଡ଼ି ଭାବେ କରାଯାଉଛି। ଜଳପଥ ଦେଇ ସହଭାଗକୁ କିଭଳି ଶତ୍ରୁପକ୍ଷ ପ୍ରବେଶ ନ କରିପାରିବେ ତାହାକୁ ନେଇ ଚାଲିଛି ଏହି ଦୁଇଦିନିଆ ସମରାଭ୍ୟାସ। 26/11 ମୁମ୍ବାଇ ଆକ୍ରମଣ ପରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ଉପକୂଳ ସୁରକ୍ଷା ପାଇଁ ପ୍ରତିବର୍ଷ ଏହି ସମରାଭ୍ୟାସ କରାଯାଇଥାଏ। ଲଙ୍ଗ୍ ସି କୋଷ୍ଟ ଅଛି, ଲଙ୍ଗ୍ ସି କୋଷ୍ଟରେ ସିକ୍ୟୁରିଟି ବା ରଖିବା ପାଇଁ, ଠିକ୍ସେ ଅନୁପ୍ରବେଶକାରୀମାନଙ୍କୁ ରୋକିବା ପାଇଁ ଗୋଟେ ସାଗର କବଚ ଏକ୍ସରସାଇଜ୍ କରାହେଉଛି। ଷ୍ଟ୍ରାଟେଜିକ୍ ଇନଷ୍ଟାଲେସନ୍ ଦୃଷ୍ଟିରୁ, ଷ୍ଟ୍ରାଟେଜିକ୍ ପଏଣ୍ଟ ଅଫ୍ ଭ୍ୟୁରୁ ଏହାକୁ ଆମର ଇଣ୍ଡିଆନ୍ କୋଷ୍ଟଗାର୍ଡ଼, ନାଭାଲ, ମେରାଇନ୍ ପୋଲିସ, ଓଡ଼ିଶା ପୋଲିସର ମିଳିତ ପ୍ରୋଗ୍ରାମ୍ ଏଇଟା ଆମେ ପ୍ରାକ୍ଟିସ୍ କରାଯାଇଥିଲେ। ଯାହାଫଳରେ କ'ଣ ହୁଏ ନା, ଆମର ଲୋକମାନଙ୍କ ମନରେ, ଜେନେରାଲ୍ ପବ୍ଲିକଙ୍କ ମନରେ କନଫିଡେନ୍ସ ଆସିବ ଏବଂ ଆମେ ଅନୁପ୍ରବେଶକାରୀକୁ ରୋକିବା ପାଇଁ ସବୁବେଳେ ସମର୍ଥ ବୋଲି ନିଜର କନଫିଡେନ୍ସ ଲେଭେଲକୁ ଇନକ୍ରିଜ୍ କରିବା ପାଇଁ ପ୍ରାକ୍ଟିସ୍ କରାହେଉଛି। ଦୁଇ ଦିନ ଚାଲିବ, 20 ଏବଂ 21 ତାରିଖ। କେତେ ନିୟୋଜିତ ଅଛନ୍ତି? ପ୍ରାୟ ଆମର ସମୁଦାୟ ନାଇଁ 3 ପ୍ଲାଟୁନ୍ ଫୋର୍ସ ନିୟୋଜିତ ଅଛନ୍ତି, କିଛି ଅଫିସର ମଧ୍ୟ ନିୟୋଜିତ ଅଛନ୍ତି। ଯଦି ଜେନେରାଲି କୋଷ୍ଟାଲରେ ରହିବା କଥା, କୋଷ୍ଟାଲ ସିକ୍ୟୁରିଟି ପଏଣ୍ଟ ଉପରେ ଏଇଟା ରହିବା କଥା। ଭାଇଟାଲ ଇନଷ୍ଟାଲେସନ୍ ଅଛି ପାରାଦ୍ୱୀପରେ, ଡିଫରେଣ୍ଟ ଇନଷ୍ଟାଲେସନ୍ ଅଛି, ପ୍ରାକ୍ଟିସ୍ ଜରୁରୀ ଅଛି, ତେଣୁ ଏଇଟା କରାଯାଉଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।